ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ କହିବି ଯେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଟାଇମ୍ ଟେବୁଲ୍ କିପରି ଭାବରେ ପ୍ରସ୍ତୁତ କରିବେ ଏବଂ ଟାଇମ୍ ଟେବୁଲ୍ PDFଟି ଆପଣମାନେ କିପରି ପାଇବେ ଇନ୍ ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ସ୍ପେଶିଆଲି ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଏହି ଭିଡ଼ିଓ କେବଳ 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 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପିଲାମାନଙ୍କ ପାଇଁ ନୁହେଁ। ଦିସ୍ ଭିଡ଼ିଓ ଇଜ୍ ସ୍ପେଶିଆଲି ଫର୍ ଫେୟାର୍ ସ୍ପେଶିଆଲି ମେଡ୍ ଫର୍ ଟିଚର୍ସ ନଟ୍ ଫର୍ ଦି ଚିଲଡ୍ରେନ୍ସ। ତେଣୁ ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ ସମୟ ନିର୍ଘଣ୍ଟ ବା ପ୍ରଥମ ଶ୍ରେଣୀ, ଇଏ ସବୁ ଆମର ହେଉଛି ଅଲରେଡ଼ି ଆପଣମାନଙ୍କର ପୁରା ଇନ୍ ଡିଟେଲ୍ PDFଟି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଏରକମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି PDF ଅଛି, ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଇ ଯେଉଁ ରୁଟିନ୍ଟି ପ୍ରସ୍ତୁତ ହୋଇଛି, ଏଇ ରୁଟିନ୍ଟି ସ୍ପେଶିଆଲି ଆପଣମାନଙ୍କର FLN ଉପରେ ଆଧାରିତ କରି ପ୍ରସ୍ତୁତ ହୋଇନାହିଁ, ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ରୁଟିନ୍କୁ ଆପଣ ବ୍ୟବହାର ବର୍ତ୍ତମାନ ପାଇଁ କରିପାରିବେ ନାହିଁ, ଯେହେତୁ ପ୍ରଥମ ଶ୍ରେଣୀରେ ବର୍ତ୍ତମାନ ବିଦ୍ୟା ପ୍ରବେଶ ଚାଲିଛି, ଦ୍ୱିତୀୟ ତୃତୀୟରେ FLN ଚାଲିଛି। ତେଣୁ ବର୍ତ୍ତମାନ ଆପଣ ଏଇ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ଏଇ ରୁଟିନ୍ଟି ହେଉଛି FLN ସରିଲା ପରେ, ଯେହେତୁ FLN ଆପଣମାନଙ୍କର ଅଛି 28 ସପ୍ତାହ, ହେଉଛି ପ୍ରଥମ ଦ୍ୱିତୀୟରେ ମାନେ ଦ୍ୱିତୀୟ ତୃତୀୟରେ 28 ସପ୍ତାହ, ପ୍ରଥମରେ ଅଛି 3 ମାସ। ତେଣୁ ସେଇ ଯାହା ବି ହେଉ ସେଇ ଯେଉଁ ୟୁଜ୍ କରିବେ, ରୁଟିନ୍ଟି ୟୁଜ୍ କରିବେ, ତ ଏଇଭଳିଆ ଆପଣ କରିପାରିବେ, କିନ୍ତୁ ଆକୁ ମଡ଼ିଫାଏଡ଼୍ କରିକି କରିପାରିବେ, ଯେଉଁଟାକି ମୁଁ ଆପଣଙ୍କର FLN-ମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟର ରୁଟିନ୍ଟି ଅଲରେଡ଼ି ଦେଇଦେଇଛି। ଆପଣ ଦେଖିବେ ଭିଡ଼ିଓ ଚ୍ୟାନେଲ୍କୁ ଯାଇକି ଅନ୍ୟ ଭିଡ଼ିଓ ଦେଖିନେବେ। କିନ୍ତୁ ଆଜି ଯେଉଁ ଦେଖୁଛନ୍ତି ଆପଣ ଯେ ଏଇ ଯେଉଁ ପ୍ରଥମ ଶ୍ରେଣୀ କି ଦ୍ୱିତୀୟ ଶ୍ରେଣୀ କି ତୃତୀୟ ଶ୍ରେଣୀକୁ ଛାଡ଼ିଦେଲେ, ଚତୁର୍ଥ ଶ୍ରେଣୀ ପାଖରୁ ଯେଉଁ ରୁଟିନ୍ ସେଇଟା ଆପଣ କ'ଣ କରିପାରିବେ, ୟୁଜ୍ କରିପାରିବେ ବା ନିଜେ ତାକୁ ବନେଇ ପାରିବେ ବା ଆକୁ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ। କାହିଁକି ନା ଚତୁର୍ଥ, ପଞ୍ଚମ, ଷଷ୍ଠର ଯଦି ବି ଆପଣଙ୍କର ଲର୍ଣ୍ଣିଂ ଏନ୍ହାନ୍ସମେଣ୍ଟ ପ୍ରୋଗ୍ରାମ୍ ଅଛି, କିନ୍ତୁ ତାହା ରୁଟିନ୍ ରୂପରେ ଚାଲିବ। ତେଣୁ ଏଇ ଯେଉଁ ରୁଟିନ୍ ଅଛି ଆପଣମାନଙ୍କର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇଟା ଚତୁର୍ଥ କ୍ଲାସ୍ର ରୁଟିନ୍, ଆପଣ ଟାଇମ୍ ଟେବୁଲ୍ କରିପାରିବେ। ସବୁଆଡ଼େ ସେମ୍ ଟାଇମ୍ ଟେବୁଲ୍ ବୋଧେ ଏଇଟା କରାହେଇଛି, 10:15 11:00, 11:00 11:45, 11:45 12:30, 12:30 1:15, ଏବଂ 1:15 ଦୁଇଟା ହେଉଛି ରିସେସ୍, 2:40 ହେଉଛୁ ପଞ୍ଚମାଣୀ, 6:40 3:20, 3:20 4:00 ପର୍ଯ୍ୟନ୍ତ। ତେଣୁ ଯେଉଁ ସୋମବାର ରହିଲା ଇଂରାଜୀ, ବିଜ୍ଞାନ, ଓଡ଼ିଆ, ଗଣିତ, ଏମିତି ଭାବରେ ଅଛି, ଆପଣମାନଙ୍କୁ ମୁଁ PDF ଦେଇଦେବି, ଡେସ୍କ୍ରିପ୍ସନ୍ ବକ୍ସରେ PDFର ଲିଙ୍କ୍ ଦେଇଦେବି, ତାକୁ ଡାଉନଲୋଡ଼୍ କରିନେବେ। ତେଣୁ ଇନ୍ ଡିଟେଲ୍ ମୁଁ ଆପଣମାନଙ୍କୁ କହିବା ଦରକାର ନାହିଁ, ଖାଲି ରୁଟିନ୍ର ଭ୍ୟାଲୁଟା ହିଁ ବୁଝାଉଛି। ତେଣୁ ପ୍ରଥମେ 10:00-10:15 ତ ପ୍ରାର୍ଥନା ସଭା ରହିଲା, ଚତୁର୍ଥ ଶ୍ରେଣୀ ରୁଟିନ୍ଟାକୁ ଆପଣ ବ୍ୟବହାର କରିପାରିବେ, 3:20-4:00 ପର୍ଯ୍ୟନ୍ତ ନାଚ, ଗୀତ, ବିଭିନ୍ନ ପ୍ରକାର ଅଛି, ଖେଳକୁଦ, କ'ଣ କେଉଁଠି ହେବ, ବିଭିନ୍ନ ପ୍ରତିଯୋଗିତା ଇଏ ଅଛି। ପଞ୍ଚମ ଶ୍ରେଣୀ ରୁଟିନ୍ ଅଛି, ଷଷ୍ଠରେ ବି ଅଛି, ସପ୍ତମରେ ବି ଅଛି, ଅଷ୍ଟମରେ ବି ଅଛି, ଚାଲ ଅଷ୍ଟମଣି ପର୍ଯ୍ୟନ୍ତ ଆପଣ ଏ ରୁଟିନ୍ଟି ବ୍ୟବହାର କରିପାରିବେ। କେବଳ କେବଳ ସ୍ପେଶିଆଲି ବର୍ତ୍ତମାନ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ, କେବଳ ଯେହେତୁ ବିଦ୍ୟାପ୍ରବେଶ ପ୍ରଥମରେ ଚାଲିଛି ଏବଂ FLN ଦ୍ୱିତୀୟ ତୃତୀୟରେ ଚାଲିଛି, ତେଣୁ ଯେହେତୁ ଏଇଖାନେ ଟାଇମ୍ ଟେବୁଲ୍ ଦେଇଦେଇଛି FLN-ରେ ଆପଣମାନଙ୍କର ମୌଳିକ ସାକ୍ଷରତା ପାଇଁ 120 ମିନିଟ୍ ଏବଂ ମୌଳିକ ସଂଖ୍ୟା ଜ୍ଞାନ ପାଇଁ ଆପଣଙ୍କୁ 90 ମିନିଟ୍, ତେଣୁ ବର୍ତ୍ତମାନ ବିଷୟଟାକୁ ଆପଣ ଟଚ୍ କରିବେ କେବଳ ସେଇ ଅନୁଯାୟୀ, ସେଇ ରୁଟିନ୍ ଅନୁଯାୟୀ, କିନ୍ତୁ ବର୍ତ୍ତମାନ କ'ଣ କରିବେ, ଏଇଭଳିଆ ରୁଟିନ୍ କଲେ ଆପଣଙ୍କୁ ଅଡ଼ୁଆ ହୋଇଯିବ ପ୍ରଥମ, ଦ୍ୱିତୀୟ, ତୃତୀୟରେ। କିନ୍ତୁ ଅଷ୍ଟମ, ସପ୍ତମ, ଷଷ୍ଠ, ପଞ୍ଚମ, ଚତୁର୍ଥ ଏଇଗୁଡ଼ାକ ପାଇଁ, ଏଇ କ୍ଲାସ୍ ପାଇଁ, ଚତୁର୍ଥ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଏଇ 5ଟି କ୍ଲାସ୍ ପାଇଁ ଏଇ ରୁଟିନ୍କୁ ଆପଣ ବ୍ୟବହାର କରିବେ, ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ମଧ୍ୟ ରୁଟିନ୍କୁ କରିବେ, କିନ୍ତୁ ବର୍ତ୍ତମାନ ସମୟ ପାଇଁ ଏ ରୁଟିନ୍ଟି ୟୁଜ୍ ହୋଇପାରିବ ନାହିଁ, ଯେହେତୁ ଭାଷା ରହିଛି 2ଟା ଭାଷା, ଗଣିତ, ଗଣିତ, ପରିବେଶ, ଚିତ୍ରକଳା ପ୍ରଥମ ରହିଛି। କିନ୍ତୁ ଆପଣ ଯଦି ଦେଖିବେ ଆମର ହେଉଛି ବିଦ୍ୟାପ୍ରବେଶ ଅନୁଯାୟୀ ଏମିତି ଭାବରେ କରିହେବ ନାହିଁ, ସେଠି ଦିଆହେଇଛି ବିକାଶ 1, ବିକାଶ 2, ବିକାଶ 3, ଯେଉଁଠିକି ଉଭୟ ଭାଷା ରହୁଛୁ, ଗଣିତ ରହୁଛୁ, ପରିବେଶ ବି ତା ଭିତରେ ରହୁଛି, ନାଚ ଖେଳ ରହୁଛି, ନାଚ ଖେଳ ମାଧ୍ୟମରେ, ଖେଳ ମାଧ୍ୟମରେ, ପାଠ ତ ନୁହେଁ, ସେଟା ଖେଳ ମାଧ୍ୟମରେ। ଦ୍ୱିତୀୟ ଶ୍ରେଣୀ ଭାଷା ଦିଆହେଇଛି, କିନ୍ତୁ ପ୍ରକୃତରେ ହେଉଛି 120 ମିନିଟ୍ ହେଉନାହିଁ ଯଦି ଏଇଭଳି ଭାବରେ ରୁଟିନ୍ଟି ଆମେ କରିବା। କିନ୍ତୁ ଆପଣମାନେ ଦେଖନ୍ତୁ ଏଠି ସୋମବାର ହେଉଛୁ ଯେଉଁ ଆପଣମାନଙ୍କର ବର୍ତ୍ତମାନ ଯଦି ଯିବା ପଞ୍ଚମଣି ରୁଟିନ୍ଟି, ଏଇଠି ଦେଖ ସପ୍ତମଣି ରୁଟିନ୍ଟି, ଏଇଟା କରିପାରିବେ ସପ୍ତମଣି ରୁଟିନ୍, ଗଣିତ, ସାହିତ୍ୟ, ବିଜ୍ଞାନ। ହଁ, ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ କେଉଁ ପିରିୟଡ଼ରେ କ'ଣ ପଢ଼େଇବେ, ଆପଣ ତ ଡେସ୍କ୍ରିପ୍ସନ୍ ବକ୍ସକୁ ଯିବେ, ଦେଖିକି ଭିଡ଼ିଓ ମାନେ ଆକୁ ଡାଉନଲୋଡ଼୍ କରିଦେବେ, କରିଦେଇକି ଦେଖିବେ। କିନ୍ତୁ ଗୋଟେ କଥା ହେଉଛି, କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼େଇବେ, ଏଇଟା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ 4 ଜଣ ଶିକ୍ଷକ, କି ଆପଣ ଯେଉଁ ପଞ୍ଚମ ପର୍ଯ୍ୟନ୍ତ 2 ଜଣ ଶିକ୍ଷକ, ଏଇ ଜିନିଷଟା ଆପଣଙ୍କ ଉପରେ ଭେରି କରେ। କାରଣ ଯେପର୍ଯ୍ୟନ୍ତ ହେଉଛି ଏଇଟା ଆପଣମାନଙ୍କର କରିନାହାନ୍ତି ରୁଟିନ୍ଟି, ଯେପର୍ଯ୍ୟନ୍ତ ଆପଣମାନଙ୍କର ଟିଚର୍ ସଂଖ୍ୟା ଅନୁଯାୟୀ ଆପଣ କରିବେ, କିଏ ଟିଚର୍ କିଏ ସବଜେକ୍ଟ ନେବେ, ସେ ଅନୁଯାୟୀ ଆପଣ ରୁଟିନ୍ଟି କରିବେ। କିନ୍ତୁ ଏଇଟା ଗୋଟେ ଆପଣ ରେଫରେନ୍ସ ଉପରେ ବ୍ୟବହାର କରିପାରିବେ, ବା ଏଇଟାକୁ ବି ୟୁଜ୍ କରିକି ଆପଣ ଟିଚର୍ ନା ଖାଲି ବସେଇଦେଲେ ବି
ହେଇପାରିବ। ଯେପରି ଦେଖନ୍ତୁ ଗୋଟେ ସପ୍ତମାନ ଗୋଟେ ଉଦାହରଣ ସ୍ୱରୂପ ଦିଆହେଇଛି, ସମ୍ବାଦ ରହିଛି ଗଣିତ ସାହିତ୍ୟ ବିଜ୍ଞାନ ଇଂରାଜୀ ଭୂଗୋଳ ଇତିହାସ ଖେଳ। ଦେଖନ୍ତୁ ମୁଁ କହିଦେଲି ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ। ମଙ୍ଗଳବାର ସେଟା ଗଣିତ ସାହିତ୍ୟ ବିଜ୍ଞାନ ଇଂରାଜୀ ଇତିହାସ ଗଣିତ ପାଠାଗାର, ପାଠାଗାର ମାନେ ଲାଇବ୍ରେରୀ। ବୁଧବାର ଗଣିତ ସାହିତ୍ୟ ବିଜ୍ଞାନ ଇଂରାଜୀ ହିନ୍ଦୀ ଭୂଗୋଳ ଖେଳ। ଗୁରୁବାର ଗଣିତ ସାହିତ୍ୟ ବିଜ୍ଞାନ ଇଂରାଜୀ ସଂସ୍କୃତ ଭୂଗୋଳ ଶାରୀରିକ ବ୍ୟାୟାମ ଯୋଗ। ଶୁକ୍ରବାର ସାର ଗଣିତ ସାହିତ୍ୟ ବିଜ୍ଞାନ ଇଂରାଜୀ ଗଣିତ ହିନ୍ଦୀ ବିଭିନ୍ନ ପ୍ରତିଯୋଗିତା। ଶନିବାର ସାରକ ପ୍ରଥମର ଡ୍ରିଲ୍ ରହିବ, ତାପରେ ଗଣିତ ଇଂରାଜୀ ସାହିତ୍ୟ ଇତିହାସ ସଂସ୍କୃତ ବିଭିନ୍ନ ପ୍ରତିଯୋଗିତା। ତେଣୁ ଏଇ ଜିନିଷଟା ଆପଣମାନଙ୍କର ରହିଛି, ଆପଣମାନେ ଦେଖନ୍ତୁ ଏଇଟା ହେଉଛୁ ଆପଣମାନଙ୍କର ଗଲା ସପ୍ତମାଣୀ। 10:15 ପ୍ରଥମ ପିରିୟଡ଼ ଯଦି ଦେଖିବେ 10:15 11, ଦ୍ୱିତୀୟ ପିରିୟଡ଼ 11:45। ପ୍ରତ୍ୟେକ ପିରିୟଡ଼କୁ ଆପଣ ନେବେ ପ୍ରଥମ 4 ପିରିୟଡ଼ ଯେଉଁ 45 ଲେଖା, 10:15 11 ଗୋଟେ ପିରିୟଡ଼, 11:11 କାହିଁକି 10:00 to 10:15 ଭିତରେ ପ୍ରାର୍ଥନା କରିବେ, ତା ଆଗରୁ ଆପଣମାନଙ୍କର ସଫେଇ କାମ କରିବେ। 11:00 to 11:45 ଦ୍ୱିତୀୟ, 11:45 to 12:30 ତୃତୀୟ, 12:30 to 1:15 ଚତୁର୍ଥ, ତାପରେ ଆସିଯିବ 40 ଲେଖା। ଏଇଟା ଜାଣିଥାନ୍ତୁ, ପ୍ରଥମ 4 ପିରିୟଡ଼ 45 ଲେଖା, ଦ୍ୱିତୀୟ 3 ପିରିୟଡ଼ 40 ଲେଖା, ଯେଉଁଟା 2:00 to 2:40 40 ପଞ୍ଚମ ପିରିୟଡ଼, 2:40 to 3:20 ସିଏ ବି 40, 3:20 to 4 ସିଏ ବି 40। ଆଉ ଯେଉଁ ରହିଲା 1:15 to 2, ଏଇଟା ହେଲା ଆପଣଙ୍କର ମଧ୍ୟାହ୍ନ ଭୋଜନ ବିରତି। ଏଇଟା ଜାଣିଥାନ୍ତୁ, ଏଇ ନିୟମ ଅନୁଯାୟୀ ଆପଣ କୁହନ୍ତେ ଆପଣଙ୍କୁ ସହଜ ହେବ। ତାପରେ ଯଦି ଦେଖିବ ଅଷ୍ଟମେଳ ମଧ୍ୟ ଦେଖନ୍ତୁ, ସେଙ୍କ ରୁଟିନ୍ କରାହେଇଛି, ସେ ଅଷ୍ଟମେଳ ମଧ୍ୟ ଦିଆହେଇଛି। ସୋମବାର ଦିନ ଇଂରାଜୀ ବିଜ୍ଞାନ ସାହିତ୍ୟ ଗଣିତ ଇତିହାସ ଭୂଗୋଳ ଖେଳ, ତାପରେ ମଙ୍ଗଳବାର ଦିନ ଇଂରାଜୀ ବିଜ୍ଞାନ ସାହିତ୍ୟ ଗଣିତ ସେଇ ସେମ୍ ଅଛି, ବୁଧବାର ବି ଇଂରାଜୀ ବିଜ୍ଞାନ ସାହିତ୍ୟ ଗଣିତ, ଗୁରୁବାର ବି ଇଂରାଜୀ ବିଜ୍ଞାନ ସାହିତ୍ୟ ଗଣିତ, ଶୁକ୍ରବାର ବି ଇଂରାଜୀ ବିଜ୍ଞାନ, ସବୁ 4 ପିରିୟଡ଼ ସେମ୍ ରହିଲା ଏବଂ ଶନିବାର ଦିନ ରହିଲା ଡ୍ରିଲ୍ ଇଂରାଜୀ ଗଣିତ ସାହିତ୍ୟ। ଏବଂ ଏଇଟାକୁ ଯଦି ଆପଣମାନେ ଦେଖିବେ ପ୍ରଥମରେ ଦେଖନ୍ତୁ, ଇତିହାସ ଭୂଗୋଳ ଖେଳ ଅଛି ସୋମବାର ଦିନ, ମାନେ ପଞ୍ଚମ ଷଷ୍ଠ ପିରିୟଡ଼ ସପ୍ତମ ପିରିୟଡ଼ କଥା କହୁଛି, ସେଟା ମଙ୍ଗଳବାର ଦିନ ଗଣିତ ହିନ୍ଦୀ ସଂସ୍କୃତ ଶାରୀରିକ ବ୍ୟାୟାମ ଏଗୁଡ଼ାକ ସବୁ ଅଛି। ତ ଶିକ୍ଷକ ଶିକ୍ଷୟତ୍ରୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖୁଥିଲି ଯେ ଏଇ ଯେଉଁ ରୁଟିନ୍ଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଉପଯୋଗୀ, ୟା ଟାଇମ୍ ଟେବୁଲ୍ଟି ଆପଣମାନେ ନିଶ୍ଚିତ ରୂପରେ ବ୍ୟବହାର କରିବେ। ତା ସହିତ ବର୍ତ୍ତମାନ ତ FLN ଚାଲିଛି, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, FLN ଉପରେ ଆମକୁ ଗୁରୁତ୍ୱ ଦେବାକୁ ହେବ। ବର୍ତ୍ତମାନ ଯେଉଁ ମନିଟରିଂ ହେବ ସବୁ FLN ଉପରେ ଅଧିକ ଗୁରୁତ୍ୱ ଦେବ, ଯେଉଁଠି ପ୍ରଥମରୁ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ପଞ୍ଚମର ହେଉଛି ଲର୍ଣ୍ଣିଂ LEP ଚାଲିଛି, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ୍ ଚାଲିଛି, ଏବଂ ତା ସହିତ ମଧ୍ୟ ବିଷୟ ପାଠ୍ୟକ୍ରମ ଚାଲିଛି, ଏବଂ ଷଷ୍ଠ ସପ୍ତମ ଅଷ୍ଟମ ଆପଣଙ୍କର ତ ଚାଲିଛି ହେଉଛି। ତେଣୁ ଆପଣ ଯେଉଁ ରୁଟିନ୍ ଗୁଡ଼ାକ କରିବେ, ଏ ରୁଟିନ୍କି କରିକି ଠିକ୍ ଭାବରେ ଆପଣ, କାରଣ ରୁଟିନ୍ ହେଉଛି ଆଗ, କାରଣ ଟିଚର୍ ପ୍ରଥମ କଥା ହେଉଛି ଲେସନ୍ ନୋଟ୍, ଲେସନ୍ ଡାଇରୀ ଆଉ ରୁଟିନ୍ ଆଉ ସ୍କିମ୍ ଅଫ୍ ଲେସନ୍। ସ୍କିମ୍ ଅଫ୍ ଲେସନ୍ ବି ମୁଁ ଆପଣମାନଙ୍କର ହେଉଛି ଭିଡ଼ିଓରେ ଛାଡ଼ିଛି, ବହୁତ ସ୍କିମ୍ ଅଫ୍ ଲେସନ୍ ଛାଡ଼ିଛି, ସବୁ ହେଉଛି କ୍ଲାସ୍ରେ ସ୍କିମ୍ ଅଫ୍ ଲେସନ୍ଟାକୁ ବି ଆପଣ ଡାଉନଲୋଡ଼୍ କରିନେବେ, କଲେ ମାନେ ଆପଣଙ୍କୁ ସୁବିଧା ସବୁ ଜିନିଷ ପାଇଁ ସ୍କିମ୍ ଅଫ୍ ଲେସନ୍ ବି ଡାଉନଲୋଡ଼୍ କରିଦେବେ। ଏଇଟା ହେଉଛି ଆପଣମାନଙ୍କର ରୁଟିନ୍ ବି ଆପଣ ଡାଉନଲୋଡ଼୍ କରିଦେବେ, କରିଦେଇକି ଆପଣ ଦେଖିବେ, ଗୋଟେ ବେସିକ୍ ନଲେଜ୍ ଆରାମସେ ଏଠୁ ପାଇପାରିବେ। ତ ଆଜି ପାଇଁ ଏତିକି, ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମଧ୍ୟ ବିଦାୟ।